मुझे सिंगल स्क्रीन को भूली हेनी कहीं आम सिंगल स्क्रीन दे आमर सिनेमा देखा कैरियर कहले चले सब स्मृति होगा कल तो बंद हो गला भांगरी उदी रखी अब तो कुछ हो जिते बड़े से परिसर को गला बेलू सब बड़े रिमेम्बर कर कैंपस को सिनेमा देखा के पुनरुद्धार कथा चिंता कर लाभ ना कि कहूँ पर आम से गला आस ठिया हल टे अन रोसे पूर्व स्मृति सब पुनरुद्धार हम बोली आशा ना सारे सिनेमा तो प्रथम कथा है प्रत्येक जगार जो सिनेमा माने बहुत आगु को बढ़ी सेठी तांकर निजर रीजनल सिनेमा आगु को बढ़ी बोली अन्य सिनेमा भी सेठी लोक देखुछन्ति केमती गोटे फ्यूचर हिट हो जोठी फैमिली नहीं जीवे मुँह जीवी मो स्त्री जीव पिला छुआ समस्त जीवे गोटे फैमिली समस्त गले फिल्म देखिले जहाँ फिर कौन है मैंने गैदरींगटा रेलटा रोक भल रही है तो ओडिया फिल्म एवं जो गुराक हो से गुराक ओडिया फिल्म बोली मुझे ओडिया भाषार फिल्म ओडिया संस्कृति से ना तेणुक भल लगुन देखापे आमर निज कहानी जदि आम देखुनि पर्दार आम निज भाषा आम जब फिल्मटे देखुना आमर गीत ना तो आम कहीं देखू जी भी जो जाऊँगी देखापी से निजर कल्चर देखापी चाहते निजर स्टोरी सहित रिलेट करने को ना लोकर रुचि बदली गला ओडिया संस्कृति को धरिकी जी आप आर्ट फिल्म करेंगे आजिकल जब देखापी तो कथा है जिते जाए ओडिया सिनेमा आग को न जाइया सिनेमा हल ओडार सिनेमा हल फ्यूचर भी क्वेश्चन मार्क ओडार फास्ट सिनेमा हल एस एस बी टी जोटा कि ब्रह्मपुर ना तो तार भी रक्षण मानते रक्षणाबेक्षण अभाव सी थिएटर भी आउ ए ना आम पाखे तो ये दुखर विषय कि ओडिया फिल्म इंडस्ट्री एट इयर क्रॉस कर सारापर गोटे फिल्म इंडस्ट्री जो बेसिक जो जिनस गुड़ाक रहा कथा सी गुड़ाक एपर्तंत हो पारिना श्री सीताराम विलास टॉकीज जोटा कि आम कौ एस एस भी टी अच्छी गंजाम जिलार ब्रह्मपुर सेटा होची ओडिशार प्रथम टॉकीज एटा 1927 रे एस्टेब्लिश हेइथिला हॉल रो मालिक थिले भुतिया सेठी तेणु से हॉल को साधारण लोके आ एस एस भीटी कहुनथिले भुतिया सेठी पंडालोली कहुथिले गाँ गहल लोके भी भुतिया सेठी पंडालोली कहुथिले सी समय रे कोलकाता ठारू वाइजाग मध्यरे कौनसी सिनेमा हॉल किसी नथिला एस एस भी टी टॉकीज रो निर्माण कार्य 19 फेब्रुआरी 1911 आर सी ए कंपनी बोली जन मद्रास गोटे कंपनी सी ताको आरंभ करथिले से समय लंडन रु अणा जाइथला प्रोजेक्टर जेतेबेले से प्रतिष्ठा हला सेतेबेलकु ए सबाक चलचित्र मध्य आसिनथिला निर्वाक चलचित्र सेठे प्रदर्शित होता आउ जड़े विषय वस्तु बर्णना करडे ठिया बर्णना कर टॉकीज रो विशेषत्व हूँ जे एथिरे देशर प्रथम निर्वाक चलचित्र राजा हरिश्चंद्र जोटा कि आम दादा साहेब फाल्के प्रड्यूस करुले प्रथम सबाक चलचित्र आलाम आरा चलचित्र एस एस वि टी प्रदर्शित होता तो एस एस वि टी प्रथम गोटे चाड़घरे आरंभ होता से मुख्यतः तेलुगु ड्रामा युवा मंचस्थ करा जाए विभिन्न समय गाँ गहर सब बुचिया से पैंडाल आ विभिन्न चलचित्र प्रदर्शित होवार से सब आलोचना होता बुचिया से पैंडाल ये पड़ी सिनेमा बोले गाँ गहर लोके
ଆସୁଥିଲେ, ଶଗଡ଼ରେ ଆସୁଥିଲେ। ଏସ୍ ଏସ୍ ବି ଟିର ଯେଉଁ ବାଲି ଉପରେ ଲୋକମାନେ ବସୁଥିଲେ, ମୋତେ ଟିକେ ଟିକେ ସେଇଟା ଇଣ୍ଟରେଷ୍ଟିଂ ଲାଗୁଥିଲା ଦେଖିବା ପାଇଁ। ମୁଁ ତ 12 ବର୍ଷ ବୟସରୁ ସେ ହଲ୍କୁ ସିନେମା ଦେଖିବା ପାଇଁ ଯାଉଥିଲି। ଓଡ଼ିଶାର ଓଲ୍ଡେଷ୍ଟ ହେଉଛି ଏସ୍ ଏସ୍ ବି ଟି, ବିଗେଷ୍ଟ ହେଉଛି ଜ୍ୟୋତି ସିନେମା। ଯେ ଦୁଇଟି ଯାକ ବରହମପୁରରେ ଥିଲା, ବରହମପୁରରେ 4ଟା ହଲ୍ ଥିଲା ସେତେବେଳକୁ। କ'ଣ ସହର ବଡ଼ କି ସାନ କି ଗୁରୁତ୍ୱ ହିସାବ କରୁଥିଲେ ସିନେମା ହଲ୍କୁ ନେଇକି। ଭାରତର ପୂର୍ବତନ ରାଷ୍ଟ୍ରପତି ଭିଭି ଗିରି, ଯିଏକି ବ୍ରହ୍ମପୁରର ବାସିନ୍ଦା, ସିଏ ମଧ୍ୟ ବହୁତ ଥର ଏସ୍ ଏସ୍ ବି ଟି ଟକିଜ୍କୁ ଆସିଥିବାର ରେକର୍ଡ଼ ମଧ୍ୟ ରହିଛି। ଆଉ ଏସ୍ ଏସ୍ ବି ଟିର ବାଲକୋନି ନଥିଲା, ତିନି ଭାଗ ବିଭକ୍ତ କରାହେଇଥିଲା। 8 ଆଣା ଟିକେଟ୍ ହେଇଥିଲା ଆଗଟା, ମଝିଟା ଯେଉଁଟା ସେକେଣ୍ଡ କ୍ଲାସ୍ ସେଇଟା 12 ଆଣା, ବର୍ତ୍ତମାନର 75 ପଇସା 12 ଆଣା ସେତେବେଳେ, ଆଉ ଫାଷ୍ଟ କ୍ଲାସ୍ଟା ଟଙ୍କାଟେ। ବ୍ରିଟିଶର୍ସ ମାନେ ବହୁତ ସମୟରେ ସେଠି ଆସନ୍ତି ଫିଲ୍ମ ଦେଖିବା ପାଇଁ, ଆଉ ସେମାନଙ୍କୁ ସେଇ ଚେୟାରରେ ସେମାନଙ୍କୁ ବସିବା ପାଇଁ ଦିଆଯାଉଥିଲା। ଯେଉଁ ସମୟରେ ଯିଏ ପ୍ରଖ୍ୟାତ ତାଙ୍କର ଫିଲ୍ମ ଏସ୍ ଏସ୍ ବି ଟିକେ ଆସୁଥିଲା, ବୁଝିଲେ। ଆଉ ରାଜ କପୁରର ଫିଲ୍ମ ଆସୁଥିଲା, ରାଜେନ୍ଦ୍ର କୁମାରର, ଦିଲୀପ କୁମାରର ଫିଲ୍ମ ସବୁ ଆସୁଥିଲା। ଆଉ ସେସବୁ ଜିତେନ୍ଦ୍ର, ଏ ଧର୍ମେନ୍ଦ୍ର, ଏସବୁ ଏମାନଙ୍କର ମଧ୍ୟ ଫିଲ୍ମ ସବୁ ସେଇଠିକି ଆସିଲା। ଆଉ କିନ୍ତୁ ଏସ୍ ଏସ୍ ବିଟ୍ର ଗୁରୁତ୍ୱ, ତା'ର ଐତିହ୍ୟ କମି ନଥିଲା। ବନ୍ଦ ହେଲା ପର୍ଯ୍ୟନ୍ତ ଏସ୍ ଏସ୍ ବିଟ୍ର ଐତିହ୍ୟ ଥିଲା। ବନ୍ଦ ହେଲା କ'ଣ କି ଲୋକଙ୍କର ଚିନ୍ତାଧାରା ବଦଳିଲା। ପରବର୍ତ୍ତୀ ସମୟରେ ପ୍ରାୟ ବେଶୀ ତେଲୁଗୁ ଚଳଚ୍ଚିତ୍ର ସେଇଠି ପ୍ରଦର୍ଶିତ ହେଲା 1980 ପରବର୍ତ୍ତୀ ସମୟରେ। 1999 ଯେଉଁ ମହାବାତ୍ୟା ହେଲା, ସେଇ ସମୟରେ ଏସ୍ ଏସ୍ ବି ଟି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଗଲା। ଏସ୍ ଏସ୍ ବି ଟି କି ତ ବନ୍ଦ ତ ହୋଇଗଲା, ଆଉ ଏସ୍ ଏସ୍ ବି ଟିକି ଯିବାର ନାହିଁ। ସେ ରାସ୍ତାରେ ଗଲେ ଆସିଲେ ସେଇଠି ଟିକେ ଅଟକି ଯାଇକିରି ସେ ଅନୁଥିବାର ହଲ୍ ଲାଗୁ। 1999 ଏସ୍ ଏସ୍ ବି ଟି ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଗଲା 1999 ମହାବାତ୍ୟା ପରେ, ସେହି ସମୟରେ ମୋ ମନରେ ଯେଉଁ କଷ୍ଟ ହୋଇଥିଲା, ମୁଁ ଦି ଟେଲିଗ୍ରାଫରେ ସେ ସମ୍ପର୍କିତ ନ୍ୟୁଜ୍ ବାହାର କରିଥିଲି। ଇଚ୍ଛା ଥିଲା ଯେ କାଳେ ସରକାରଙ୍କର ଯଦି ଦୃଷ୍ଟି ପଡ଼ିବ ତାହେଲେ ସେ ତାକୁ ରିଭାଇଭ୍ ମଧ୍ୟ କରିପାରିଥାନ୍ତେ। ଯେଉଁଟାକ ବନ୍ଦ ହୋଇନାହିଁ, ଯେଉଁଟା ଅଛି ଆଜିକା ଡେଟ୍ରେ, ତାକୁ ଯଦି ବଞ୍ଚାଇ ରଖିବାର ଲୋକମାନେ ଚାହୁଁଛନ୍ତି, ଯଦି ତା ପାଇଁ ପ୍ରଥମରେ ତ ଆମକୁ ଏବେ ଭଲ ସିନେମା ତିଆରି କରିବାର ଅଛି, କାରଣ ଭଲ ସିନେମା ଆସିଲେ ହିଁ ହଲ୍ରେ ରିଲିଜ୍ ହେଲେ ହିଁ ଲୋକ ଅଟୋମେଟିକାଲି ଯିବେ ଦେଖିବା ପାଇଁ। ପପୁଲେସନ୍ ଦୃଷ୍ଟିରୁ ଦେଖିବାକୁ ଗଲେ ତ ଦର୍ଶକ ବହୁ ଗୁଣ ବଢ଼ିଯିବା କଥା, କିନ୍ତୁ କମିବାର ମୁଖ୍ୟ କାରଣ ହେଲା ଯେ ସିନେମାର ମାନ। ସେତେବେଳେ ଯେଉଁ ଓଡ଼ିଆ ଫିଲ୍ମ ଥିଲା ସେଥିରେ ଓଡ଼ିଆର ବାସ୍ନା ଥିଲା, ଯେଉଁ ବର୍ତ୍ତମାନ ସେ ଯେଉଁ ଓଡ଼ିଆର ବାସ୍ନା ନାହିଁ। ଏମିତି ନିମ୍ନମାନର ଗୀତ ତ ଆଗରୁ ନଥିଲା ନା ଓଡ଼ିଆର, ବହୁତ ଭାବପୂର୍ଣ୍ଣ ଗୀତ ସବୁ ଥିଲା ଓଡ଼ିଆ ସିନେମାରେ। ଆଉ ଓଡ଼ିଶା ବାହାରର ଇଏ ସୂର୍ଯ୍ୟମୁଖୀଠୁ ଆରମ୍ଭ କରିକିରି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଭାରତ ବିଖ୍ୟାତ ଶିଳ୍ପୀମାନେ ଲତା ମଙ୍ଗେସ୍କର, ମହମ୍ମଦ ରଫି, ମାନ୍ନା ଦେ ସବୁ ଓଡ଼ିଆ ଗୀତ ଗାଇଛନ୍ତି। ବଡ଼ ଭାବପୂର୍ଣ୍ଣ ଗୀତ, ବଡ଼ ହୃଦୟସ୍ପର୍ଶୀ ଗୀତ। ଆଉ ଏବେ ସେମିତି ଏବେ ବାହାରର କିଏ ଗାଇଲେ ମଧ୍ୟ ସେ କିଛି ନାହିଁ, ତା ପ୍ରଥମେ ତ ଲିରିକ୍ ଠିକ୍ ନଥିବ, ସେ ହୃଦୟକୁ ସ୍ପର୍ଶ କରିପାରିବନି, ଆଉ ଗାଇଲେ କ'ଣ। ଏ ହିନ୍ଦୀ ପିକ୍ଚରରେ ଆପଣଙ୍କର ଫ୍ୟାମିଲି ଧରି ଦେଖିପାରିବେନି, ଯେଉଁ ଆଜିକାଲି ଯାହା ସବୁ ଆସୁଛି ହିନ୍ଦୀ ଫିଲ୍ମ ଆସୁଛି, ପରିବାରକୁ ନେଇକି ଦେଖିବାଟା ଟିକେ ଠିକ୍ ଲାଗୁନି, ଯେହେତୁ ସେଥିରେ ଅଶ୍ଳୀଳତା ରହୁଛି, ଦ୍ୱିଅର୍ଥବୋଧକ ମାନେ ଶବ୍ଦ ରହୁଛି ବେଶୀ। ଆଗ ଓଡ଼ିଆ ଫିଲ୍ମ ଆମେ ଦେଖିବାର, ଓଡ଼ିଆର ଷ୍ଟୋରି ଭଲ ଥିଲା, ନାୟକ ନାୟିକା ମଧ୍ୟ ଭଲ ଥିଲେ, ଷ୍ଟୋରିଟା ମାନେ ପ୍ରୁଫ ମାନେ ଏକଦମ ସତ୍ୟତା ଉପରେ ଯାଉଥିଲା, ସେଥିପାଇଁ ଆମର ଆଗ୍ରହ ବେଶୀ ଥିଲା। ଯେଉଁ ଶିକ୍ଷା ଆମର ଥିଲା, ଗୋଟେ ସୋସାଇଟିକୁ ଗୋଟେ ଥିଲା, ଟଚ୍ ଥିଲା, ଗୋଟେ ସୋସାଇଟି ଗୋଟେ ଆଡ଼ଭାଇସ୍ ଥିଲା, ସେ ପିକ୍ଚର ଗୋଟେ ମୋରାଲିଟି ଥିଲା, ସେ ପିକ୍ଚର ଆଜିକାଲି ନାହିଁ। ତା ଛଡ଼ା ଅନ୍ୟାନ୍ୟ ସିନେମା ହଲ୍ ଗୁଡ଼ାକରେ ବିଶେଷ ବ୍ୟବସ୍ଥା ଥିଲା, ଆଉ ଏବେ ସିନେମା ହଲ୍ ଗୋଟେ ସେମିତି କିଛି ବିଶେଷ ବ୍ୟବସ୍ଥା ନାହିଁ। ସିନେମା ହଲ୍ ଗୋଟେ ଆର୍ଟ ଫର୍ମ, ଗୋଟେ କଳା ପାଇଁ ଯେଉଁ ସ୍ପେସ୍ ଦରକାର ତାକୁ ବଞ୍ଚି ରହିବା ପାଇଁ, ସେଇ ବଞ୍ଚି ରହିବା ପାଇଁ ସ୍ପେସ୍ ଗୋଟେ ସିନେମା ହଲ୍। ସିନେମା ହଲ୍ରେ ଯଦି ଦେଖିବା ପାଇଁ ମହିଳାମାନେ ସୁରକ୍ଷିତ ଫିଲ୍ କରିବେ ନାହିଁ,
ଯେଉଁଟା କି ଅଧିକାଂଶ ସିଙ୍ଗିଲ୍ ସ୍କ୍ରିନ୍ର ପରିସ୍ଥିତି ସେଇଆ। ମଲ୍ ଫଲ୍ରେ ସପିଂ ମଲ୍ରେ ମଲ୍ଟିପ୍ଲେକ୍ସ ହେଲା କ'ଣ ଯେ କର୍ପୋରେଟ୍ ସେଲ୍ ତାଙ୍କର ଏତେ ଗାର୍ଡ଼ ଫାର୍ଡ଼ରେ ଏତେ ରହୁଛନ୍ତି ଯେ ଲୋକମାନେ ଡରି ହେଉଛନ୍ତି ମିସ୍ବିହେଭ୍ କରିବା ଆଗରୁ। ସିଙ୍ଗିଲ୍ ସ୍କ୍ରିନ୍ରେ କ'ଣ ଏତେ ବର୍ଷ ଗୋଟେ ଟ୍ରାଡିସନ୍ରେ ଚାଲିଛି ଯେ ଆମେ ଏମିତି ମିସ୍ବିହେଭ୍ କରିବୁ ନା। ସିନେମା ହଲ୍ କମିବାର କାରଣ ମୁଖ୍ୟତଃ ମୁଁ ଯାହା ଭାବୁଛି ଯେ ଆମକୁ ଅଦର ଅଲ୍ଟରନେଟ୍ ସବୁ ଯେଉଁ ମିଳିଗଲା, ଦେଖନ୍ତୁ ଧରିନିଅନ୍ତୁ ଟିଭି ପ୍ରତ୍ୟେକ ଘରେ ରହିଲା ବର୍ତ୍ତମାନ, ଇଭେନ୍ ବର୍ତ୍ତମାନ ଆପଣଙ୍କର ଆଣ୍ଡ୍ରଏଡ଼୍ ସେଟ୍ ବି ସମସ୍ତଙ୍କ ହାତରେ ରହିଲା, ଯିଏ ଯେତେବେଳେ ଚାହିଁଲେ ସିନେମା ଦେଖିପାରିଲେ, ଗୀତ ଦେଖିପାରିଲେ। ସିଙ୍ଗିଲ୍ ସ୍କ୍ରିନ୍ ବନ୍ଦ ହେଉଛି ଛୋଟ ଛୋଟ ସେଣ୍ଟର୍ରେ, ଯେଉଁଠି ବର୍ତ୍ତମାନ ଯେହେତୁ ଓଡ଼ିଆ ସିନେମା ଚାଲୁନି, ଯେଉଁଠିରେ ତାଙ୍କର 6 ମନ୍ଥସ୍ରୁ ଏବେ ପ୍ରୋଗ୍ରାମ୍ ପାଉଥିଲେ ଓଡ଼ିଆ ପିକ୍ଚର୍ର, ସେଗୁଡ଼ା ମାସେ ବି ପ୍ରାୟ ଚାଲୁନି। ଓଡ଼ିଆ ପିକ୍ଚର୍ ହେଲା ବେଳକୁ ହିନ୍ଦୀ ପିକ୍ଚର୍ ସେଠି ଭଲ ଚାଲେନି, ଆଉ ତାଙ୍କର ହିନ୍ଦୀ ପିକ୍ଚର୍ ନେବା ପାଇଁ ବର୍ତ୍ତମାନ ଯେଉଁ ପ୍ରୋଜେକ୍ଟର୍ ସିଷ୍ଟମ୍ ଉଠିଯାଇକରି ଡିଜିଟାଲ୍ ସିଷ୍ଟମ୍ ହେଇଛି, ଡିଜିଟାଲ୍ ଚାର୍ଜେସ୍ ପଡ଼ିଯାଉଛି 10,000 ଟଙ୍କା। ଏ ବର୍ତ୍ତମାନ ଆମେ ବୟସ ହେଇଗଲାଣି, କଟକ ଟାଉନ୍ରେ ଯେତେବେଳେ ବୁଲୁ ସେ ସିନେମା ହଲ୍ଗୁଡ଼ାକ ଦେଖିଲେ ନିଜର ୟୁଥ୍ ଟାଇମ୍, ଷ୍ଟୁଡେଣ୍ଟ କ୍ୟାରିୟର୍ ଏସବୁ ମନେ ପକଉ। କେତେ ଧର ଆଜି ସକାଳେ ଲାଇନ୍ ଲଗେଇବୁ, ଟିକେଟ୍ ପାଇବୁନୁ, ଲଗାତାର 3 ଦିନ ଲାଇନ୍ ଲଗେଇବୁ। ହଁ ଆଜି 8ଟା ବେଳୁ ଯାଇ ଲାଇନ୍ ଲଗେଇଲୁ ପାଇଲୁ, କାଲି 7ଟା ବେଳୁ ଆସିବୁ ସେଇଟା, ତଥାପି ଖରାପ ଲାଗେ ବର୍ତ୍ତମାନ ସେ କ୍ୟାମ୍ପସ୍କୁ ପଶିଲା ବେଳକୁ। ଗୋଟେ ଇମୋସନାଲ୍ ଆଟାଚମେଣ୍ଟ କଟକର ବହୁତ ସିନେମା ହଲ୍ ସାଙ୍ଗରେ ଅଛି। ସେତେବେଳେ ତ ମାନେ ଏଣ୍ଟରଟେନମେଣ୍ଟର ମାଧ୍ୟମ ଗୋଟାଏ ଥିଲା, ମେନ୍ ଟାଉନ୍ ମାନଙ୍କରେ ସିନେମା ହିଁ ଥିଲା। ସେତେବେଳେ ସିନେମା ଦେଖିବା ଗୋଟେ ରୁଟିନ୍ କହିଲେ ଚଳିବ, ମାସକୁ ଗୋଟାଏ ଅତି କମ୍ରେ ଗୋଟାଏ ଦେଖାଯିବ। ଆମର ଜୟଶ୍ରୀ ସିନେମା ହଲ୍ 11/1/1985 ଓପନିଂ ହୋଇଥିଲା, ସେତେବେଳେ ଆମ ହିନ୍ଦୀ ଫିଲ୍ମ ପଡ଼ିଥିଲା କାନୁନ କ୍ୟା କରେଗା, ସେଥିରେ ଥିଲେ ସୁରେଶ ଓବରେଇ, ଡ୍ୟାନି, ଦୀପ୍ତି ନାଭାଲ, ଏବଂ ସେ ପିକ୍ଚର୍ଟି ବହୁତ ଭଲ ହୋଇଥିଲା ଏବଂ ଅଡ଼ିଏନ୍ସର ସେଥିରେ ଭଲ ମାନେ ସେଥିରେ ଆମେ ଆମର ସେଲ୍ଫ ପ୍ରୋସିଡ଼ ଭଲ ଥିଲା। ତାପରେ ବାଇ ଦ ବାଏ ସିନେମା ଚାଲିଲା ଏବଂ ଆମର ପ୍ରଶାନ୍ତଙ୍କର ଓଡ଼ିଆ ପିକ୍ଚର୍ ପକ୍କା କମଳ ପୋଛତା ସେଇଟା 6 ମାସ ଚାଲିଥିଲା, ଏଇଠି ସୁପର ଡୁପର ହୋଇଥିଲା। ପ୍ରାୟ ସେ ଟାଇମ୍ରେ କୌଣସି ସିନେମା ହଲ୍ ମାନେ ଫାଷ୍ଟ ବୋଧେ 6 ୱିକ୍ କି 7 ୱିକ୍ ପର୍ଯ୍ୟନ୍ତ ଖାଲି ଯାଆନ୍ତାନି, ପ୍ରଥମ 4 ୱିକ୍ ତ ଟିକେଟ୍ ପାଇବାର ଚାନ୍ସ ହିଁ ନଥିଲା। ଇନ୍ଷ୍ଟାଣ୍ଟ ଯାଇକି କିଏ ଟିକେଟ୍ କରିକି ସିନେମା ଦେଖିପାରିବ ସେଇଟା ନଥିଲା। ବାର 13 ସିନେମା ହଲ୍ କଟକରେ ସେତେବେଳେ ଥିଲା, ସେଥିରେ ଫାଷ୍ଟ ଇନିସିଆଲି କଟକର ଆନ୍ସିଏଣ୍ଟ ହଲ୍ କହିବାକୁ ଗଲେ କ୍ୟାପିଟାଲ ଫାଷ୍ଟ ଆମେ ଯାହା ଶୁଣିଛୁ, ପ୍ରଥମ ସିନେମା ହଲ୍, ତାପରେ ପ୍ରଭାତ ସିନେମା ହଲ୍, ହିନ୍ଦ ସିନେମା ହଲ୍, ପାର୍ବତୀ ସିନେମା ହଲ୍ ଆଉ ଶହୀଦ ବାବୁଲ ସିନେମା ହଲ୍, ସେଠି ସିନେମା ଚାଲୁଥିଲା। ଆଉ ସେତେବେଳେ ସେଇଟା ଯଦି ହଲ୍ ନଥିଲା, ଗୋଟେ ସରକାରୀ ଗୋଟେ ଥିଏଟର ହଲ୍ ଥିଲା, ତାକୁ କିନ୍ତୁ ସିନେମା ସେଠି ଚାଲୁଥିଲା ପ୍ରଭାତ ସିନେମା ହଲ୍। ସେଠି ଆନ୍ଧି ଦେଖିଛି, ସେଠି ଇମର୍ଜେନ୍ସି ପରେ ପରେ ସେଇଟା ରିଲିଜ୍ ହେଲା, ଆମେ ସେତେବେଳେ ଷ୍ଟୁଡେଣ୍ଟ ଥିଲୁ, ସେ ଆନ୍ଧି ଇନ୍ଦିରା ଗାନ୍ଧୀକୁ ବେସ୍ କରି ହେଇଛି ବୋଲି ସେଠି ବ୍ୟାନ୍ ହେଇଯାଇଥିଲା କେଉଁଠି, କିନ୍ତୁ ତାପରେ ଗ୍ରାଣ୍ଡକୁ ବି ଠୁ ବି ବେଟର ଥିଲା, ଦୁର୍ଗା ଆଉ ଦେବୀ ଦୁଇଟା ସିନେମା ହଲ୍ ପୁରା ଟୁଇନ୍ ଭଳିଆ ଥିଲା, ସେଠି ବି ବହୁତ ଭଲ ଭଲ ମୁଭି ସବୁ ଆସୁଥିଲା। ଉତ୍ତମ କୁମାରର ବହିଗୁଡ଼ାକ ମେନ୍ଲି କଟକରେ ଚାଲୁଥିଲେ, ବେଙ୍ଗଲୀ ସିନେମା, ଓଡ଼ିଆ ସିନେମା ସବୁ ହଲ୍ରେ ପ୍ରାୟ କୌଣସି ଗୋଟେ ଫିଲ୍ମ ରିଲିଜ୍ ହେଲେ ମାନେ 2-3 ହଲ୍ରେ ସେମ୍ ଥିଲା। ଆଖ୍ରି ଖତ୍ କ୍ୟାପିଟାଲ ସିନେମାରେ ସେତେବେଳେ ବହୁତ ଲମ୍ବା ଚାଲିଥିଲା, ସେତେବେଳେ ୱିକ୍ ହିସାବ କରାହେଉଥିଲା କେତେ ୱିକ୍ ଚାଲିଲା, ମାନେ 100, 8 ୱିକ୍, 10 ୱିକ୍, ଇଭିନ୍ 100 ପର୍ଯ୍ୟନ୍ତ ବି ଯାଉଥିଲା। ସେ ଆଖ୍ରି ଖତ୍ ଗୋଟେ ସିନେମା ଦେଖିଥିଲି ରାଜେଶ ଖାନର, ସେଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା। ହିନ୍ଦ ସିନେମା ସେତେବେଳେ ସେଠି ଓଡ଼ିଆ ସିନେମା ଯାଯାବର, ଯାଯାବର ମାନେ ମ୍ୟୁଜିକାଲ ହିଟ୍ ପ୍ରାୟ, ସେ ଯେଉଁ ଟାଇଟେଲ୍ ସଙ୍ଗ ପାଇଁ 2 ବାର କି 3 ବାର ମୁଁ ଆଉ ମୋର ଗୋଟେ ପିଇସି ପୁଅ ଭାଇ ଥାଏ, ସିଏ ଆମର ମୋର ସିନେମା ଦେଖା ପାର୍ଟନର ଥିଲା, ଦେଖିଛି ସେ ଯେଉଁଟା। ହଁ ଆମର ପରିବାର ଭିତରେ କାହାର ଇଚ୍ଛୁକ ନାହିଁ ଫିଲ୍ମ ଦେଖିବା, କିନ୍ତୁ ଆମର ଯେତେ ବାହାରିଛୁ ସେତେବେଳେ ରାସ୍ତାରେ କେତେବେଳେ ରାତ୍ରି 12ଟାରୁ କେତେବେଳେ 9ଟାରୁ ଯିବାର ଫିଲ୍ମ ଦେଖି, ହେଲେ ଆମେ ସ୍କୁଲ ଯିବୁ, ସ୍କୁଲରୁ ବାହାରିବାରୁ ଯିବାରୁ ଟିଉସନ୍କୁ, ଟିଉସନ୍ରୁ ଆମେ ଯିବୁ ଇଏ କରୁ, ଏଇ ରାସ୍ତା ଦେଇ ଗଲା ମଧ୍ୟ କେତେବେଳେ ଭାଇ ହାବରେ ପଡ଼ୁଛୁ, ମାଡ଼ ଖାଇଛୁ, ଗାଳି ଖାଇଛୁ, ଆଉ କେତେବେଳେ ମଧ୍ୟ ସିନା ଏତେ ଧୁଙ୍କୁଥିଲା ରାସ୍ତା ଯାଇକି ସାଇକେଲ ଆକ୍ସିଡେଣ୍ଟ କରିକି ମୋତେ ଏ କାନ ଫାନ ଛିଣ୍ଡଉଛି ମଧ୍ୟ।
12 ଷ୍ଟାଡିୟମ୍ ଯାଉଥିଲୁ ଖେଳ ଦେଖିବାକୁ, ଖେଳ ଦେଖିବାକୁ, ଆଜି ଖେଳ ଦେଖିବୁ, କାଲି ସିନେମା ଦେଖିବୁ, ଅଲରେଡ଼ି ଗୋଟାଏ ଗୋଟାଏ ବସିକିରି ପ୍ରୋଗ୍ରାମ୍ କରୁଥିଲୁ। ଗୋଟାଏ ମେନ୍ ସୋର୍ସ ଥିଲା ଏଣ୍ଟରଟେନମେଣ୍ଟ, ଇଏରେ ସିନେମାଟା ଫାଷ୍ଟ। ସୋ ଇଟ୍ସ ଭେରି ସ୍ୟାଡ୍ ଟୁ ସି ସ୍ପେଶାଲି ଇନ୍ ଆ ଇନ୍ ଆ ଇନ୍ ଆ ଏନ୍ସିଏଣ୍ଟ ଆଣ୍ଡ ଇନ୍ ଆ କଲ୍ଚର୍ଡ ଷ୍ଟେଟ୍ ଲାଇକ୍ ଓଡ଼ିଶା ଟୁ ସି ସିଙ୍ଗଲ ସ୍କ୍ରିନ୍ସ ଗୋଇଂ ଡାଉନ୍ ଆଣ୍ଡ ଡାଉନ୍ ଆଣ୍ଡ ମୋର୍ ମଲ୍ଟିପ୍ଲେକ୍ସେସ୍ କମିଂ ଅପ୍। ସିଙ୍ଗଲ ସ୍କ୍ରିନ୍ସ ହାଭ୍ ଅଲୱେଜ୍ ବିନ୍ about celebration of cinema, about cinema, about single owners who cater to their audiences। single screen re jo audience mane dekhe pa aschundi se mane tanga pagare multi purpose paunanti se jo odia chalchi se odia film dekhibe gote chahuchi je gote loko je hindi film dekhibo se dekhi parunni। ତେଣୁ ମଲ୍ଟିପ୍ଲେକ୍ସ ହେଲେ କ'ଣ କି ଏକକାଳୀନ ଦୁଇଟି ତିନିଟି ଫିଲ୍ମ ଚାଲିଲା, ଓଡ଼ିଆ ଚାଲିଲା, ହିନ୍ଦୀ ଚାଲିଲା, ତେଲୁଗୁ ଚାଲିଲା, ତେଣୁ ସେ ଗୋଟେ ତା'ର ମାନେ ଅପସନ୍ ପାଇଲା ଯେ ଏ ଗୋଟେ ନ ଦେଇକିରି ଆଉ ଗୋଟେ ଦେଖିପାରିବ। କଥା ହେଲା ଯେ ମଲ୍ଟିପ୍ଲେକ୍ସ ଆସିବାରୁ ସିଙ୍ଗଲ ସ୍କ୍ରିନ୍କୁ ଥ୍ରେଟ୍ ବୋଲି ଆମେ କହିବାଟା ଠିକ୍ ଉଚିତ ନୁହେଁ, କାହିଁକିନା ମଲ୍ଟିପ୍ଲେକ୍ସ ଯେଉଁଟା ଆସୁଛି ସେଇଟା ଓଲଟା ସିନେମାକୁ ପାଇଁ ବହୁତ ମାନେ ଭଲ ହେଲା ଯେ ସିନେମାର ପୁଣି ରିଭାଇଭାଲ୍ ହେଲା। କାରଣ ମଲ୍ଟିପ୍ଲେକ୍ସର ବେଟର ସିଟିଂ ରହୁଛି, ବେଟର ପ୍ରୋଜେକ୍ସନ୍ ରହୁଛି, ବେଟର ସାଉଣ୍ଡ ରହୁଛି, ଆଉ ବେଟର ଆମ୍ବିଏନ୍ସ ରହୁଛି, ଆଉ ମଲ୍ଟିପୁଲ୍ ଚଏସ୍ ରହୁଛି ଫିଲ୍ମ ଦେଖିବା ପାଇଁ। ଆଉ ସିନେମାର ଗୋଟେ ଗୁଡ଼ାଏ ସିନେମା ଯେହେତୁ ଏକା ସାଙ୍ଗେ ଦେଖାହେଉଛି, ଗୋଟେ ଲାଗିଲେ ଗଲେ ଗୋଟେ ସିନେମାର ଗୋଟେ କଲଚର୍ ଆସୁଛି, ଯେଉଁଟାକି ଆମର ସିଙ୍ଗଲ ସ୍କ୍ରିନ୍ର ଅଧିକାଂଶ ଜାଗାରେ ସେ ସିନେମାର ଫିଲିଂଟା ପଳେଇ ଯାଉଥିଲା ଆସ୍ତେ ଆସ୍ତେ। ମାନେ ଶାରୀରିକ ଆନନ୍ଦ ଆଉ ଇଏ ପାଇଁ ତେବେ ମଲ୍ଟିପ୍ଲେକ୍ସରେ ଦେଖିବି, କିନ୍ତୁ ଆନସିଏଣ୍ଟ ଇଏକୁ ଯଦି କରି ମୋର ମେମୋରିକୁ ଇଣ୍ଟାକ୍ଟ ରଖିକିରି ଦେଖିବି କହିବି, ମୁଁ କହିବି ନାହିଁ, ସିଙ୍ଗଲ ସ୍କ୍ରିନ୍ ଇଜ୍ ବେଟର୍ ଫର୍ ମି। ଆଉ ବର୍ତ୍ତମାନ ସିଙ୍ଗଲ ସ୍କ୍ରିନ୍ ଇଜ୍ ନଟ୍ ଭାଏବୁଲ, ଆମର ଅଛି ଚାଲିଛି, ଇଟ୍ ଇଜ୍ ଓକେ। ନହେଲେ ଆପଣ 100 ଟଙ୍କା ଖର୍ଚ୍ଚ କରିକିରି ସିଙ୍ଗଲ ସ୍କ୍ରିନ୍ଟା ଚଲେଇବେ, 150 ଟଙ୍କା ଖର୍ଚ୍ଚରେ ଆପଣ ଡବଲ ସ୍କ୍ରିନ୍ କରିପାରିବେ। ତେଣୁକରି ଇକୋନୋମି ଅଲସୋ ମଲ୍ଟି ସ୍କ୍ରିନ୍ରେ ଇକୋନୋମିଟା ଇଏ କରୁଛି। ତ ରିଅଲ ଏଷ୍ଟେଟ୍ ପ୍ରାଇସ୍ ବି ବଢ଼ିଗଲାଣି, ସେଇଟା ବି ଗୋଟେ ମୁଖ୍ୟ କାରଣ। କଳ୍ପନା ଟକିଜ୍ ଏଗିନା ଯଦି ଓଡ଼ିଶା ଭୁବନେଶ୍ୱର ପ୍ରଥମ ଥିଏଟର୍, ସେଇଟା ଭଙ୍ଗା ହୋଇଯିବ, ଭଙ୍ଗା ସରିଲାଣି ଆକ୍ଚୁଆଲି। ଆଉ ସେଠି ସପିଂ କମ୍ପ୍ଲେକ୍ସ, କମର୍ସିଆଲ ବିଲ୍ଡିଂ, ଏସବୁ ସେ ଏରିଆରେ ଗୋଟେ ବଡ଼ଟେ ତିଆରି ହୋଇଯିବ, ତା ଭିତରେ ଗୋଟେ ମଲ୍ଟିପ୍ଲେକ୍ସ ହୋଇଯାଇପାରେ, ଆସିଯାଇପାରେ, ସେଇଟା ବେଟର ବି। ଇନଫ୍ୟାକ୍ଟ ଗୁଡ଼ାଏ ଜାଗାରେ ଏହା ବି ହେଉଛି ଯେ ହଲ୍ ବନ୍ଦ କରିକି ତା ଜାଗାରେ ମଲ୍ଟିପ୍ଲେକ୍ସ ନ ଆସିକି ଅନ୍ୟ କିଛି ଆସୁଛି। ତ କଥା ହେଲା ସେଇଆ, କଥା ହେଲା ଯେ ସିନେମା ଲୋକ ଦେଖୁନାହାନ୍ତି ଓଡ଼ିଶାରେ ଏତେଟା। With a single screen, a lot of money from the tickets would come to me as a producer. But in multiple screen, a lot of money which people could spend on movie tickets is being spent on popcorns, on high-priced Coke and on high-priced cold drinks and stuff. ସେଇଟା ୟୁରୋପରେ ସିନେମା ଯେହେତୁ ୟୁରୋପରେ ବହୁ ଆଗରୁ ଇଏ ପୁରା ପ୍ରୋସେସ୍ ତାଙ୍କର ହେଇସାରିଛି, ଆମେ ମାନେ ସିନେମା ଡେଭଲପ୍ ସେଠୁ ଆରମ୍ଭ ହେଇଛି ଆଉ ସେଠୁ ଆଗରେ ବି ଅଛି। ତାଙ୍କର କ'ଣ କରିଛନ୍ତି ସେମାନେ, ତାଙ୍କର ପ୍ରତ୍ୟେକ ଜାଗାରେ ତାଙ୍କର ଛୋଟ ଛୋଟ ଜଣକୁ ମିନିପ୍ଲେକ୍ସ କୁହାହେଉଛି, ତାଙ୍କର ମିନିପ୍ଲେକ୍ସ କଲଚର୍ଟା ବେଶୀ ଆସିଗଲା, ଯେଉଁଟାକି ପ୍ରତ୍ୟେକ ଗାଁରେ ବି କହିବାକୁ ଗଲେ ମାନେ ତାଙ୍କର ଗୋଟେ ଛୋଟ ମିନିପ୍ଲେକ୍ସ ମିନି ଥିଏଟର୍ଟେ ଥିବ, ଯେଉଁଠିକି ମାନେ 50-60 ସିଟର୍ ଟାଇପ୍ର ଥିବ ଆଉ 2-3 ସ୍କ୍ରିନ୍ ଥିବ, ଆଉ ତାଙ୍କର ଟିକେଟ୍ ପ୍ରାଇସ୍ ବି ବହୁତ କମ୍ ଥାଏ। ଭାରତରେ ବି ସେଇ ମଡ଼େଲ ବି କିଛି କିଛି ସହରରେ ଆରମ୍ଭ ହେଲାଣି। ତ ଓଡ଼ିଶାରେ ହୁଏତ ଆମର ଫ୍ୟୁଚର୍ରେ ମିନିପ୍ଲେକ୍ସ କରିଲେ ବହୁତ ସ୍କୋପ୍ ଅଛି। ତ ସିଙ୍ଗଲ ସ୍କ୍ରିନ୍ ଯଦି ବ୍ଲକ୍ ହେଇଯାଆନ୍ତା 100 ସିଟ୍ ଭିତରେ କି 150 ସମଥିଙ୍ଗ ହୁଅନ୍ତା, ତାହେଲେ ଦେନ୍ ସେଠି ଲୋକ ଟିକେ ସ୍କୋପ୍ ପାଆନ୍ତେ ସିନେମା ଦେଖିବାକୁ, ଦେନ୍ ଆମେ ବିଜନେସ୍ଟା ଗ୍ରୋ କରନ୍ତା। ତେଣୁ ମଲ୍ଟିପ୍ଲେକ୍ସ ହେଲେ କ'ଣ କି ଆମେ ଏକକାଳରେ ଆମେ ସବୁ ପ୍ରକାର ଅଡ଼ିଏନ୍ସକୁ ଆମର କ୍ୟାପଚର୍ କରିପାରିବୁ, ଆମର ଦେଖେଇକିରି ଆମ ବିଜନେସ୍ଟାକୁ ଆମେ ଠିକ୍ ଭାବରେ ବଢ଼େଇ ପାରିବୁ, ଯାହାଫଳରେ ଆମର ରେଭିନ୍ୟୁ ବଢ଼ିବ, ଆମର ଯେଉଁମାନେ ସବୁ କର୍ମଚାରୀମାନେ ଅଛନ୍ତି ସେମାନେ ବି ଠିକ୍ ରହିବେ ଏବଂ ସମସ୍ତଙ୍କର ସୁବିଧା ହେବ। ଆଉ ଗୋଟେ ସମସ୍ୟା ଏଣ୍ଟରଟେନମେଣ୍ଟ ଟ୍ୟାକ୍ସର ବି ଗୋଟେ ପ୍ରୋବ୍ଲେମ୍ ରହୁଛି। ଓଡ଼ିଶାରେ ତ ଓଡ଼ିଆ ଫିଲ୍ମ ପାଇଁ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ଏକ୍ସେମ୍ପ୍ଟେଡ଼ ଥିଲା, କିନ୍ତୁ ଅନ୍ୟ ଫିଲ୍ମ ଗୁଡ଼ା ଓଡ଼ିଆ ଫିଲ୍ମ ବେଶୀ ନାହିଁ, ଆପଣ ବାଧ୍ୟ ହେବେ ହିନ୍ଦୀ ଫିଲ୍ମ ବା ଇଂଲିଶ ଫିଲ୍ମ ଦେଖିବା ପାଇଁ, ସେଥିରେ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ଆସିବ, ତାହେଲେ କରିବେ କ'ଣ? ଦେଖନ୍ତୁ, ଗୋଟେ ସଭ୍ୟତା, ସିନେମା, କଳା, ସଂସ୍କୃତି ଏସବୁ ନେଇକି ବଞ୍ଚିକି ରହେ, କିନ୍ତୁ ଯଦି SSBT ଟକିଜ୍ଟାକୁ
राज्य सरकार हो कि NFDC हो एमने जदि उद्यम करते कि वर्तमान समय अच्छी जदि करते मुझुची SSBT गोटे चलचित्र इतिहास गोटे स्वर्ण अक्षर लिपिबद्ध होकर रही पार्टी।